ତରଭା ଅଞ୍ଚଳର ଲୋକେ ହସ ଖୁସିରେ ବିତାଉଥିଲେ ଜୀବନ। ଅଚାନକ ଗତ ଅଗଷ୍ଟ 13 ତାରିଖ ହୋଇଥିଲା ଭୟାବହ ବନ୍ୟା। ଆଜି ବି ଲୋକେ ଭୁଲି ନାହାନ୍ତି ସେ ଦିନର ଭୟାବହ ଦୃଶ୍ୟକୁ। ତୁଲୁଣ୍ଡା, ନଡ୍ଡା, ନାଧରା ତଥା ତରଭା ଭଳି ବହୁ ଗ୍ରାମ ବୁଡ଼ି ପାଣିରେ ରହିଥିଲା। ଏହାକୁ ପ୍ରାୟ 2.5 ମାସ ବିତିଥିଲେ ହେଁ ଲୋକଙ୍କୁ ମିଳିନି ସରକାରୀ ସହାୟତା। ମାତ୍ର ମିଳିଛି 7 ଦିନ ରନ୍ଧା ଖାଦ୍ୟ ଓ କାହାକୁ 400 ଟଙ୍କା ତ କାହାକୁ 3000ରୁ ଉର୍ଦ୍ଧ। ବନ୍ୟା ପରେ ଯାହାର ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସେମାନେ ଏଣେ ତେଣେ ରହି ବିତାଉଛନ୍ତି ଜୀବନ। କେତେ ଯେ ମନ୍ତ୍ରୀ ଯନ୍ତ୍ରୀ ଆସିଲେ, କୁମ୍ଭୀର କାନ୍ଦଣା କାନ୍ଦିଲେ, ହେଲେ ଉଚିତ ଲୋକମାନେ ସାହାଯ୍ୟ ନ ପାଇ ଅନ୍ୟ ଲୋକମାନଙ୍କୁ ସାମିଲ କରାଯାଇଥିବା ଲୋକମାନେ ଅଭିଯୋଗ ମଧ୍ୟ କରୁଛନ୍ତି। ସୋସିଆଲ ମିଡ଼ିଆ, ବ୍ୟକ୍ତିଗତ ଭାବେ କିମ୍ବା ଧାରଣା ମାଧ୍ୟମରେ ହେଉ, ଲୋକେ ପ୍ରତିବାଦର ସ୍ୱର ଉତ୍ତୋଳନ କରୁଥିଲେ ସୁଦ୍ଧା ପ୍ରଶାସନିକ ତଥା ରାଜନୈତିକ କ୍ଷେତ୍ରରେ ଲୋକେ ହଟହଟା ହେଉଥିବା ଦେଖିବାକୁ ମିଳିଛି। ଆଜ୍ଞା, ଅଗଷ୍ଟ 13 ତାରିଖ ତୁଲୁଣ୍ଡା ନିବୃତ୍ତି ଜୁରିରେ ବନ୍ୟା ହେଲା। ବନ୍ୟା ହେବା ଦ୍ୱାରା ଆମେ ତୁଲୁଣ୍ଡା ଗାଁ ଏବଂ ନଡ଼ା ଗାଁ ସମସ୍ତଙ୍କର ଘର ଦ୍ୱାର ଭାଙ୍ଗିଗଲା, ଯାହାର ଫଳରେ କି ଆମେ ଜୀବନଭର ଏନ୍ତା ପାଣି ମ୍ୟାପି ଆସିଲା ଯେ ଆମେ ଜାଣିନି ପାରିଲୁ। ମାନେ ଜୀବନ ଏନ୍ତା କେବେ ନେଇ ହେଇଥି, ସମସ୍ତେ ଆମେ ବହୁତ ହଇରାଣ ହୋଇକି ରହିଲୁ। ଆମେ ସରକାର ଏପର୍ଯ୍ୟନ୍ତ ଆମକୁ ମାତ୍ର ସେ 7 ଦିନର ରିଲିଫ ଦେଲେ, ଆଉ 3800 ଟଙ୍କା ଲେଖାଁ ଦେଲେ, ସେଟା ପରେ ସମସ୍ତଙ୍କୁ ନେଇ ଦେଇ, ଯାହାଫଳରେ କି ଲୋକମାନେ ବହୁତ ହଇରାଣ ପାଉଛନ୍। ଥଣ୍ଡା ଦିନ ହେଲାନ, ଆମେ ବାହାରେ ଶୋଉଛୁ, ଘର ଦ୍ୱାରା ଆମର ସବୁ ଭାଙ୍ଗି ଯାଇଛେ। ତହସିଲଦାର ମହୋଦୟ ପାଖକୁ ଆଇଲେ ବୋଲୁଛନ୍ ଆଜି ମିଲ୍ବା କାଲି ମିଲ୍ବା, ଆର୍ ଏବଂ ଆମକୁ ବହୁତ ହଇରାଣ କରୁଛନ୍। ଏ ନେଇ ସୁବର୍ଣ୍ଣପୁର ଜିଲ୍ଲା ବିଜେପି ଦଳ ଟାଉନ ନେତା ବଲଦେବ ପ୍ରସାଦ ବେଦବାଙ୍କ ନେତୃତ୍ୱରେ ଆଜି ତରଭା ବ୍ଲକ ତୁଲୁଣ୍ଡା ଏବଂ ନଡ଼ା ଗ୍ରାମର ଲୋକେ ବନ୍ୟା ପରେ ଘର ଭାଙ୍ଗି ଯାଇଥିବା ତଥା ସରକାରୀ ସାହାଯ୍ୟ ନ ମିଳିଥିବାରୁ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ସମୟରେ ତହସିଲଦାର ମୁର୍ଦ୍ଦାବାଦର ସ୍ଲୋଗାନ ମଧ୍ୟ ଦେଉଥିବା ଦେଖିବାକୁ ମିଳିଥିଲା। ବିତିଥିଲେ ହେଁ ଏ ଦାଣ୍ଡରୁ ସେ ଦାଣ୍ଡ ହେଉଥିବା ଲୋକେ ଏପର୍ଯ୍ୟନ୍ତ ନାମକୁ ମାତ୍ର ସରକାରୀ ସହାୟତା ପାଇଛନ୍ତି। ସର୍ଭେ ରିପୋର୍ଟ ମନ ମୁତାବକ ହେଉଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ସେମାନେ ତହସିଲଦାରଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଯେପର୍ଯ୍ୟନ୍ତ ଏହାର ସମାଧାନ ନ ହେବ ସେମାନେ ଧାରଣାରୁ ହଟିବେ ନାହିଁ ବୋଲି କହିଥିଲେ। ପଞ୍ଚାୟତର ତୁଲୁଣ୍ଡା, ନଡ଼ା, ନାଗପାଲି ଏସବୁ ଗାଁର ପୁରା ଟୋଟାଲି ୱାଶ ଆଉଟ୍ ହେଇଯାଇଥିଲା। କଲେକ୍ଟର, ସବ୍ କଲେକ୍ଟର, ଆପଣ ମନ୍ତ୍ରୀ ଯନ୍ତ୍ରୀ ତନ୍ତ୍ରୀ ସମସ୍ତେ ଯାଇକିରି ଏସୁରାନ୍ସ ଦେଲେ ଯେ ତୁମମାନଙ୍କୁ 40,000, 50,000, 90,000 ଲେଖା ଦିଆଯିବା ବୋଲିକିରି। ଭିଡ଼ିଓ ବି ଆମର୍ନେ ଅଛେ। ବର୍ତ୍ତମାନ ପର୍ଯ୍ୟନ୍ତ 2.5 ମାସ ହେଲା, ଆପଣ କିଛି ଲୋକଙ୍କୁ 400 ଟଙ୍କା ଦେଇଛନ୍, ଯେନ୍ଟାକି ସରକାରଙ୍କ ରିଲିଫ ବୋର୍ଡର ବାହାରେ। ପରେ ତହସିଲଦାର ଜିଲ୍ଲାପାଳଙ୍କୁ ସୂଚନା ଦେବା ସହ ଆଗାମୀ ଦିନରେ ଶୀଘ୍ର ସମାଧାନ କରାଯିବାର ଆଶ୍ୱାସନା ଦେଇଥିଲେ। ହେଲେ ଆଗାମୀ 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପୁଣି ଅନିଶ୍ଚିତ କାଳ ପାଇଁ ଧାରଣା ଦିଆଯିବ ବୋଲି ଶ୍ରୀ ବେଦବାଗ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଦୀର୍ଘ 2.5 ମାସ ହେଇଗଲା, ଏକ ବିରାଟ ବନ୍ୟା ହେଇଥିଲା, ଯେଉଁଥିରେ ତୁଲୁଣ୍ଡା ଗ୍ରାମ ପଞ୍ଚାୟତର ନଡ଼ା, ତୁଲୁଣ୍ଡା, ନାଗପାଲି ଏ ଗାଁ ମାନେ ସର୍ବସ୍ୱାନ୍ତ ହେଇଯାଇଥିଲେ। ଘର ଭାସିଗଲା, ଘର ଭାଙ୍ଗିଗଲା, ଲୋକ ମରିଗଲେ, ଗରିବ ଲୋକମାନଙ୍କର ଆସବାବପତ୍ର ଉଡ଼ିଗଲା, ଏବଂ ଏମାନେ ଦୌଡ଼ି ଦୌଡ଼ି ନୟାନ୍ତ ହେଇଗଲେଣି। ବ୍ଲକ ଅଫିସ ଆସିଲେ, ତହସିଲ ଅଫିସ ଆସିଲେ, RI ଅଫିସ ଆସିଲେ, ADMଙ୍କ ପାଖକୁ ଗଲେ, ଜିଲ୍ଲାପାଳଙ୍କ ପାଖକୁ ଗଲେ, କିନ୍ତୁ କିଛି ସୁଫଳ ଆଜି ପର୍ଯ୍ୟନ୍ତ ପାଇନାହାନ୍ତି। ଯେଉଁମାନେ ରିଲିଫ ପାଇବା କଥା ସେମାନେ ରିଲିଫ ପାଇନାହାନ୍ତି, ଯେଉଁମାନଙ୍କର ଘର ଭଙ୍ଗାରେ ନାଁ ଚଢ଼ିବା କଥା ତାଙ୍କର ଘର ଭଙ୍ଗାରେ ନାଁ ଚଢ଼ି ନାହିଁ।
जो माने न पाइबा कथा तांकर किछ लोकन को बंटा हेछि जो मानकर ना चढ़ीबा कथा नहीं प्रभावशाली लोक मानकर ना घरभंगा तालिका रे दिया हेछि आमे आज प्रतिवाद करबा पई तहसील ऑफिस को आमे दीर्घ अढ़ाई घंटा धरिक शताधिक लोक घेरो कर रखिथिलु सात दिन समय दैछु सात दिन भितर यदि समस्यार समाधान न हुए ताले एठारे आईन मान्य आंदोलन हेबो ताला पकाई दिया जीव उथुल पुथुल कर दिया जीव एवं जदि कोनोसी आईन श्रृंखला परिस्थिति सृष्टि हुए ताहले जिला प्रशासन राज्य प्रशासन दायी रहिबे से मैंने जी आसते धारणा बसते दावीपत्र जोटा कि आम हायर क्वार्टर को जनई दे आज पर नियम किसी आसीस्टाट दि जाव जहाँ कार्यानुष्ठान ग्रहण कर सर अभोग करते दूर सत्य से आम देखिया पिटनटा को फरवर्ड कै हायर क्वार्टर को कौन कहते नियम अनुसार जहाँ से करा।